ଛୋଟି ଏ ଛୋଟ ଛୋଟି କବାଟ ଖୋଲିଲୁ ବା ମୁଁ ଆସିଛି ତରତରି ଆସିଛି ପରା ଖୋଲ ଲେ ଛୋଟ ଛୋଟି ଏଇ ଉଦୁଦିଆ ଖରା ବେଳେ କି ପାଇଁକି ମତେ ଡାକୁଚୁଲ ତରତରି କି ହାଲ କଣ କ ଯାହା କହଲ ଜଟ ଜଟି ତୁ ଟିକିଏ ହେଲା ଭଦରାମି ଶିଖିନାଉ ମୁଁ କେତେ ମୁଣୁ ଆସିକି ତ କବାଟ ପାଖରେ ଠକ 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 କରିକି ଠିଆ ହେଇଯିବା ତୁ ଟିକିଏ ମତେ ଭିତରକୁ ଡାକୁନାଉ ବସିବାକୁ ମତେ ଡାକୁନାଉ ଏଠି ଆସିକି କହୁଛୁ କି ହେଲା ନା ତରତରି ଡାକୁନୁ କାହିଁକି ର ମତେ ଭିତରକୁ ହଉ ହଉ ଆ ଘର ଭିତରକୁ ଆଲ ବସିବା ଆଲ ଏଇ ଫଟା ଚେୟାରଟାରେ ବସି ପଡଲ ତରତରି କେତେ ଠିଆ ହେଲାଣି ବଲ ବସିଛି ତୁ ତ ଜୋରଙ୍କୁ କହୁଛୁ ନା ଜଟ ଜଟି ମତେ ସତେକି ଗୋଟେ ଗଦି ଚିଆର ଆଣିକି ଦେଇଛୁ ବସିତେ ଆଉ ସେଇ ରଙ୍ଗ ମତେ ବସିତେ କହୁଛୁ ଲୁ ଏତେ ଟାଇମ୍ ହେଲାଣି ଆସିକି ମୁଁ ବସିଛି ତୁ ଟିକେ ମତେ ଲେମ୍ବୁ ସରବତ କି ଚାହା କି ପାଣି କିଛି ନାଚିଲୁନି ନାଲ ନାହିଁ ତ ପାଖରେ ଭଦରାମି ବୋଲି ଗୋଟିଏ ଜିନିଷ ତ ପାଖରେ ନାହିଁ କିଛି ତ ପାଖରେ ନାହିଁ ନେ ତରତରି ନେ ମୁଁ ତୋ ପାଇଁ ପରା ଚାହା କପେ ଆଣିଛି ନେ ମୁଁ ଜାଣିଥିଲି ବା ଜଟ ଜଟି ତୁ ମୋ ପାଇଁ ଯାହା ବି କିଛି ହଉନା ଚାହା କପେ ହଉ ଦି କପେ ହଉ ଆଣିକି ତୁ ମତେ ନିଶ୍ଚିତ ଦେଇଥାନ୍ତି ଆଉ ସବୁ ତୋର ଭଲ ନା ମୁଁ କଣ ତୋ ନାଁରେ ସବୁ କଣ ଶୁଣୁଛି କି ଅବା ମୋ ନାଁରେ ତୁ କଣ ଶୁଣିଛୁ କହିଲୁ ଦେଖି ତୁ ସେ ପଣ୍ଡାହାର ବୁଢୀ ବା ତା ନାଁଟା କଣ ବା ଫରଫରି ହଁ ତା ପାଖରେ କଣ କହିଛୁ ଯେ ମୋ ନାଁର ତୋରି ଆଈର କାର୍ଡ ସବୁ ଦାନ୍ତ ଗଳି ପଡିଛି ଖାଲି ପାଟି ଆଗରେ ଖାଲି ମକା ମଞ୍ଜି ଭଳି ଦିଟା ଦାନ୍ତ ଅଛି ନାଡି ଚୁବେଇବ ବୋଲିକି ତୁ କହିଛୁ କାର୍ଡ ମୁଁ ରାସ୍ତା ଘାଟ ବାଟ ଯୋଉଠି ବି ଚାଲିଲା ବେଳୁ ମତେ ଲୋକେ ଦେଖିକି ଖାଲି କହୁଛନ୍ତି ହେଇଲା ତରତରି ଆଇ ତୋର ସବୁ ଦାନ୍ତ ଗଳି ପଡିଛି ନା ଖାଲି ଦିଟା ଦାନ୍ତ ଅଛି ନା ନାଡି ଚୁବେଇବୁ ବୋଲିକି ମତେ ବାଟ ଚଲେଇ ଦଉନାହାନ୍ତି ନା ମୁଁ ତୋ ନାଁରେ କେତେ କଥା କହୁଛି କହନି ଦେଖି ତୋର ଯୋଉ ସେଇ 5 ଟଙ୍କିଆ ଗୁପୁଚୁପୁ ଭଳିଆ ନାକ ଯୋଉ ତ ପଦାକୁ ବାହାରି ଯାଇଛି ମୁଁ କେତେ ତୋ ନାଁରେ ବା କହୁଛି ତୋର ସେଇ ବଦିଏ ଭୁଲ ପାଇକି ସେଇ ଯୋଉ ଶଙ୍କରା ବୁଢା ବୈଶାଖ ମାସରେ ଉଦୁଦିଆ ଖରାରେ ସେ ଯୋଉ କଦମ ଗଛ ମୂଳରେ ବସିକି ମତେ ଖୁଣି ଚାହିଁ ମତେ କହିଲା ବେଳକୁ ଲାଜ ଲାଗୁଛି ସେଇ କଥା ମୁଁ ଆଉ କହିପାରିବିନି ମାଲୋ ସେ ମତେ ଆଉ ଚାହୁଁନି ଲୋ ତୋର ଏଇ ପଦିଏ କଥା ଶୁଣିକି ମୁଁ ତତେ ଛାଡ଼ିବିନି ନାଇଁ ତୁ କି ବୁଢା କହିଲୁ ଲ ଆଉ ଥରେ ଟିକେ କହ ତ ନା ଶଙ୍କରା ବୁଢାଟି ସିଏ ତ ମୋ ବୁଢା ନା ତୁ ଆଉ କୋଉ ବୁଢାକୁ ପାଇଲୁନି ମୋରି ବୁଢାକୁ ପାଇଲୁ ନା ସେ ତ ମୋରି ବୁଢା ଦେଖୁନୁ ସିଏ ପରା ହେଇଠି ବଇଛନ୍ତି ଦେଖ ମୋ ବୁଢାକୁ ହଇୟ ଢାଙ୍ଗଧର ବାପା କୋଉଠି ଗଲ ବା ଏଇଠିକି ଆସ ତ ହଁ ଡାଙ୍ଗ ବୋଉ କଣ ହେଲା ମତେ କାହିଁକି ହୁଡି ପକେଇଲ ମୁଁ କାଡେ ଶୁଣିଥିଲି ତରତରି ଆଇକୁ ଖରା ବେଳିଆ କଣେଇ ଚାହୁଁଛ ମୁଁ କାହାକୁ କଣେଇ ଫଣେଇ ଅନାଏନି ସେ ତରତରି ମୋ ନାଁରେ ମିଛ କହୁଛି ମାଲୋ ଇଏ ବୁଢା ବୁଢୀ ଯୋଉରଙ୍କ ଲାଗିଲେଣି ମତେ ପିଟି ପକେଇଗଲ ଇଏ ଜଟ ଜଟି ମୁଁ ଯାଉଛି ଥିରିକିନା ଖସେ ନହେଲେ ମତେ କୁଟି ପକେଇବ ଛେଚି ପକେଇଗଲ ଓଦା ଭଳିଆ କୁଆଡେ ଗଲା ମୋ ଝାଡୁ ନା କୁଆଡେ ଗଲା ଇଏ ତୋ
କୁଆଡ଼େ ଗଲା ବା ହାଁ କୁଆଡ଼େ ଗଲା ଯା ଯା ତୋ ମା ଦ୍ୱିତୀୟ ଓଷା କରିଥିଲା ହେଲେ ତୁ ବଞ୍ଚିଗଲୁ ମୋ ହାତରୁ।